दर्शक आपको स्वागत करो टॉपिक रही कार्पेट तले कमिशन रिपोर्ट जिते गुरुत्वपूर्ण प्रसंग आसे जिते कौन अपराध घटे एभली एक गुरुत्वपूर्ण प्रसंग आसे जहाँ राज्य में सृष्टि हुए जिते कमिशन गठन करती राज्य सरकार किंतु एबे लगुच कोड़े वर्ष से जो कोड़े कमिशन बसा जा केवल लोक भुआ बुलाई मुथा तथ्य आधार में कौच ये हूँ आरटीआई तथ्य एवं मो पाखे विधानसभा उत्तर भी अच्छी ये हूँ विधानसभा उत्तर ये जहाँ कहुची कोड़े वर्ष से आप कंधमाल दंगा कथा कहतु स्वामी लक्ष्मणानंद सरस्वती हत्या और परवर्ती कथा कहतु एवं आपण चाबी हजिबा कथा कहतु विभिन्न प्रसंग गुमडुमा कथा कहतु कमिशन गठन करा किंतु एपर्यंत रिपोर्ट सार्वजनीन करा जाइनी किछि विधानसभा रे ले करा जाइछि आउ किछि सार्वजनीन करा जाइनी ताहाले ए कमिशन काहिंकि गठन हेतिला न्याय जदि मिलुनी ताहाले ए कमिशन तदंत रिपोर्ट काहिंकि गठन करा गला एवं जो खर्च जदि कहिबा ताहाले एई किछि वर्ष मध्यरे 2010 रु वर्तमान सुधा पाखापाखी 6 कोटी 77 लाख टंका खर्च करा जाइछि टिकस दातांक पैसा सरकारी तहबिल रु जाइछि कहापाई जदि फल सुन ताहले ए तदंत कमिशन कहापाई से ये प्रसंग जे कारपेट तले कमिशन रिपोर्ट जो मैंने मो सहित रे डिबेट्रे आपचय कर दौर मो सहित रे बीजेपी महिला मोर्चार राज्य साधारण संपादिका मैडम बबिता पात्र ब्रह्मपुर जोड़ी हे आम सहित बालेश्वर जोड़ी हे कांग्रेस नेत्री प्रज्ञा महांती मैडम और आम सहित अच्छा कटकु सूचना अधिकार कर्मी श्रीयुक्त जितेन्द्र साहू श्रीयुक्त साहू आपं आरंभ करने चाहिए आरटीआई तथ्य ए खुलासा हो कोड़े रु अधिक कमिशन गठन करा जाइछि किंतु रिपोर्ट सार्वजनीन हो नहीं काहेकि देखंतु वर्तमान नवीन बाबू को सरकार रे कोड़े वर्ष रे कोड़े रु ऊर्ध कमिशन बसेछि तदंत कमिशन से जस्टिस कमिशन हो आरडीसी कमिशन हो तदंत कमिशन हो जो कमिशन हो बसेछि आज पर्यंत कहार सार्वजनीन रिपोर्ट कर केवल तदंत नाम तदंत आड़े लोक टिके जो घटना घटुची घटना को चपेवा आड़े एटा चुप करी लोक रखिंट तदंत नाम कोटि कोटि टंका खर्च कर तथ्य मध्य रही किंतु आज पर्यंत कौन सी तदंतर सठिक रिपोर्ट लोक सार्वजनीन करना ये नवीन सरकार केवल लोक मानू योजना तदंत यह बाटबणा करी कोटि कोटि टंका हरी लुट कर देखु 2013 मसीह जो चिटफंड कमिशन है चिटफंड कमिशन ने जो आरके पात्र को दिहला तदंत कमिशन अकाल मृत्यु है दिहला एम एम दास को दिहला एम एम दास को दिहला तदंत कौ जाए गला जो तदंत गला 300 कोटी टंका मुख्यमंत्री कॉर्पोरेट फंड कले जो मैंने चिटफंड रखिदेले कह झील बागर करने को कार पु बागर करने को कार पेंशन भत्ता भल बंद करने तार पेट काटिक टाटे रखिदेले पैसा कौन है चिटफंड आड़े कोटि कोटी टाँग लुटिले कोटि चिटफंड जितेबाला से बड़ बड़ विधायक नेता मंत्री मैंने आडभटाइजमेंट करे कि तुम्हें टाँह थो टा पाइब जो टाँह लुट है तदंत कमिशन बसला तदंत कमिशन पर आज को 7 वर्ष बीतीगला कौन है 300 कोटी टंका जो कॉर्पोरेट फंड कले से फंड रु 3 टंका के पाई कि आज पर्यंत के पाईना जितेबाला से सुप्रीम कोर्ट को गला तदंत होगापी सुप्रीम कोर्ट रे केस हम से आम मुख्यमंत्री कहले ना ये आम क्राइम ब्रांच तदंत करूँ आउ गोटे पुलिस कमिशनर अंडर तदंत करूँ से तदंत कौटि गला सेतबेले बीजेडी रो विधायक नेता मंत्री विभिन्न विभाग अधिकारी माने बद्धा हेतिले करेक्ट ए कमिशन कोन करूछंती कमिशन रिपोर्ट कोडे गला एवं कमिशन जो रिपोर्ट दउछंती ताकु सार्वजनिक काहिके करा जाउनी कमिशन तदंत करी कि जो रिपोर्ट दउछंती ताकु सार्वजनिक काहिके करा जाउनी जो कथा कहउथिले क्राइम ब्रांच तदंत करु 7 कंपनी को बचिया पई चेष्टा करा जाउथला एबे आसीबी बबिता मैडम आपन पाख रिएक्शन नबा पई चाहिबी आपन क रिएक्शन जे 20 रु अधिक कमिशन बसिले किंतु कमिशन का रिपोर्ट को कहीं सार्वजनीन करदी सार्वजनीन करना तेल कहीं कोटि कोटि टंका राज्य राजकोष खर्च कर बहुत सुंदर प्रसंग आप रखिंट बहुत दिन पर प्रकृत रो 21 वर्ष कुशासन चली जेकोसी दुर्नीति होते जेकोसी प्रकार गोटे इश्यू उठुची जो लोक मान स्वार्थ जड़ित था समय लोक मान आक्रोश बा आरोप रु बचाई
ଏବଂ ବିରୋଧୀଙ୍କର କଟାକ୍ଷରୁ ନିଜକୁ ବର୍ତ୍ତେଇବା ପାଇଁ ଏବଂ ଗଣମାଧ୍ୟମର ମୁଖକୁ ବନ୍ଦ କରିବା ପାଇଁ ଏ ସରକାର ସେତେବେଳେ ଗୋଟେ ତଦନ୍ତ କମିଶନର ନାଁରେ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ କମିଶନର ବସେଇ ଦିଅନ୍ତି। ଏବଂ ଦେଖନ୍ତୁ ଆପଣ ମାନେ 2001 ମସିହାରୁ ଆପଣ ଦେଖୁନାହାନ୍ତି, 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ କେତେଟା ମାନେ ଘଟଣା ଘଟି ଯାଇଛି ଯାହାକି ଲୋକଙ୍କର ମନକୁ ବହୁତ ବାଧିଛି, ବା ସେଇ ସମୟରେ ସେଇ ଘଟଣା ଗୁଡିକ ପରିବେଶକୁ ବା ଲୋକଙ୍କୁ ବହୁତ ମାତ୍ରାରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରିବାକୁ ଆଗକୁ ନେଇଥିବା ବିରୋଧୀ ମାନେ ବହୁତ ଗୁଡିଏ ଆନ୍ଦୋଳନ କରିଛନ୍ତି, ତାଙ୍କ ପାର୍ଟିକୁ ଦବା ଯାଇଛି। ଦେଖନ୍ତୁ ସବୁଠାରୁ ବଡ ଘଟଣା ହଉଛି ବେବିନା ଘଟଣା। ବେବିନାକୁ ଯେତେବେଳେ ମାନେ ବେବିନା ମୃତ୍ୟୁ ଘଟଣା ହତ୍ୟା ଘଟଣାରେ ଯେତେବେଳେ କମିଶନର ବସେଇଥିଲେ ସେତେବେଳେ ପୁଣି କଣ ହେଇଥିଲା ନା ସେଇ କମିଶନର 6 ବର୍ଷ ପର୍ଯ୍ୟନ୍ତ ଚାଲିଲା ସେଇ ତଦନ୍ତ। 6 ବର୍ଷ ପରେ ଯଦି ବା ସେଥିରେ ଗୋଟେ ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଥିଲେ, କିନ୍ତୁ ତାପରେ କଣ ହେଲା ସେଇ ଘଟଣା ମାନେ ରିପୋର୍ଟ ଆସିଗଲା କିନ୍ତୁ ତାକୁ ସାର୍ବଜନୀନ ବର୍ତ୍ତମାନ କରାଗଲାନି। ଏବଂ କରା ନଯିବାର କାରଣ କଣ ରହୁଛି ନା ଯେତେବେଳେ ପର୍ଯ୍ୟନ୍ତ ଏଇ ମାନେ ପ୍ରତିକୂଳାତ୍ମକ ରିପୋର୍ଟ ରହୁଛି ତାକୁ ସରକାର ତାକୁ ସାର୍ବଜନୀନ କରୁନାହାନ୍ତି ଏବଂ ତାକୁ ବିଧାନସଭାରେ ମଧ୍ୟ ତାକୁ ଉପସ୍ଥାପନ କରୁନାହାନ୍ତି। ମ୍ୟାଡମ୍, ବିରୋଧୀ ଦଳ ହିସାବରେ ଆପଣ ଏଇ ପ୍ରସଙ୍ଗ କାହିଁକି ଲୋକଙ୍କ ପାଖକୁ ନଉନାହାନ୍ତି? ଚିଟ୍ଫଣ୍ଡ ରାଜ୍ୟବାସୀ ଠକାମିର ଶିକାର ହେଲେ, କମିଶନ ପରେ କମିଶନ ତାଙ୍କର 7ଟା ଇଣ୍ଟରିମ୍ ରିପୋର୍ଟ ଦେଇ ସାରିଲେଣି କିନ୍ତୁ କିଛି ଆସୁନି, ଆପଣମାନେ କାହିଁକି ଚୁପ୍ ରହୁଛନ୍ତି? ଆପଣ କାହିଁକି ଲୋକଙ୍କ ସହିତ ଛିଡ଼ା ହେଇକି ପ୍ରତିବାଦ କରୁନାହାନ୍ତି? ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଗଲା, ତାର ରିପୋର୍ଟ ବି ସାର୍ବଜନୀନ ହେଉନି, ଆପଣ କାହିଁକି ଏ ପ୍ରସଙ୍ଗ ଉଠାଉନାହାନ୍ତି? ଗୁମୁଡୁମାରେ ମରିଗଲେ 5 ଜଣ ଆଦିବାସୀଙ୍କୁ ହତ୍ୟା କରାଗଲା, ଆପଣମାନେ କାହିଁକି ଏ ପ୍ରସଙ୍ଗ ଉଠାଉନାହାନ୍ତି? ଯେତେ ଯେତେବେଳେ ବି ବିରୋଧୀ ପ୍ରସଙ୍ଗ ଉଠାଉଛନ୍ତି ସେତେବେଳେ ଯେତେବେଳେ କମିଶନ ବସୁଛନ୍ତି ସେତେବେଳେ ସରକାର କହୁଛନ୍ତି ଯେହେତୁ ତାର ତଦନ୍ତ ଚାଲିଛି ତେଣୁ ସେଥିରେ କେହି ହେଲେ ମୁଖ ଖୋଲି ପାରିବ ନାହିଁ। ତେଣୁ ମାନେ ଏବେ ତ ଜଣାପଡିଗଲାଣି ଯେ ସାର୍ବଜନୀନ କରାଯାଉନି, ରିପୋର୍ଟ 5 ବର୍ଷ 6 ବର୍ଷ ହେଲା ଦେଇ ସାରିଛନ୍ତି ରିପୋର୍ଟ କମିଶନ କିନ୍ତୁ ସାର୍ବଜନୀନ ହଉନି। ତ ଏଥିବି ଆପଣମାନଙ୍କ ଦାୟିତ୍ୱ ହଉଛି ଯେ ଏ ପ୍ରସଙ୍ଗକୁ ନେଇକି ଲୋକଙ୍କ ଜନସଚେତନ କରିବା, ଜନ ଆନ୍ଦୋଳନ କରିବା। ନିଶ୍ଚୟ ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ପ୍ରସଙ୍ଗ, ଯେହେତୁ ଇଲେକ୍ସନ ସମୟରେ ସରକାର ଏସବୁ ରିପୋର୍ଟ କୁ ମାନେ ଚାପି ଦଉଛନ୍ତି ଏବଂ ଇଲେକ୍ସନ ସମୟରେ ତାଙ୍କର ଯୋଉ ସୁନ୍ଦର ମାନେ ସ୍ୱଚ୍ଛ ମୁଖଟାକୁ ଲୋକଙ୍କ ପାଖରେ ଯୋଉ ରଖିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ବର୍ତ୍ତମାନ ଆମେ ତାଙ୍କର ସେ ମୁଖା ଖୋଲୁଛୁ ଏବଂ ଲୋକ ବି ଜାଣିଗଲେଣି ଯେ ଏହା କୋଉ ଟାଇପ୍ର ଏ ସରକାର ଚାଲିଛି। ଏବଂ ଦେଖନ୍ତୁ ଆମର ଏଇ ଯୋଉ ସରକାର ନିଜର ମୁଖକୁ ସ୍ୱଚ୍ଛ କରିବା ପାଇଁ, ନିଜର ଚରିତ୍ରକୁ ସ୍ୱଚ୍ଛ କରିବା ପାଇଁ ସେ କଣ କଲେ ନା ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ 5G କଲେ, ମୋ ସରକାର କଲେ, ପୁଣି ଏ ସବୁ ଜିନିଷ ମୋ ପୋଲିସ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କଣ ରିପୋର୍ଟ ଆସୁଛି? ସେଥିରେ ତ କୌଣସି ପ୍ରକାର ଲୋକଙ୍କୁ ମିଳୁନି, ସୁବିଧା ମିଳୁନି। ଓକେ, ଲୋକଙ୍କୁ ଠକିବା ପାଇଁ ଏ କମିଶନ କି କମିଶନଙ୍କ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଉନାହିଁ? ଏବଂ ଯେତେବେଳେ କି ଏ ପ୍ରମୁଖ ପ୍ରସଙ୍ଗ, ଚିଟ୍ଫଣ୍ଡ କଥା କୁହନ୍ତୁ, କନ୍ଧମାଳ ଦଙ୍ଗା 2007 କଥା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କଥା କୁହନ୍ତୁ, କାହିଁକି ତାହେଲେ କମିଶନ ଗଠନ କରାଯାଉଥିଲା? ପ୍ରଜ୍ଞା ମ୍ୟାଡମ୍ କେମିତି ଦେଖୁଛନ୍ତି ଇଏ କମିଶନ ଗଠନ? କେବଳ ନାଁକୁ ମାତ୍ର, କମିଶନ ତ ରିପୋର୍ଟ ଦେଉଛନ୍ତି, ସାର୍ବଜନୀନ କରାଯାଉନି। ପ୍ରଥମେ ତ କହିବି ଏ ସରକାର ହଉଛି ଗୋଟେ କମିଶନ କରିବା ସରକାର, ଇଏ କେବଳ କଥାରେ କାମ, କଥା ଯେତେ କୁହେ କାମ ସେତେ କରେ ନାହିଁ। ଯେତେ କମିଶନ ତିଆରି ହେଇଛି ଏ ସବୁ କମିଶନ ଗୋଟେ ଶୀତଳ ଭଣ୍ଡାର ଭିତରେ ରହିଯାଇଛି, ଇଏ ବର୍ତ୍ତମାନ ସବୁ ଜଙ୍କ ଖାଇଗଲାଣି। ଯଦି ବାସ୍ତବରେ କମିଶନ କରାଯାଉଥାନ୍ତା, ତଦନ୍ତ କରାଯାଉଥାନ୍ତା, ତାହେଲେ ରାଜରାସ୍ତାରେ ବାବୁଲା ନାୟକ ଭଳିଆ ଲୋକମାନେ ବୁଲନ୍ତେନି, ଅରୁଣ ସାହୁ ଭଳିଆ ମନ୍ତ୍ରୀ, ଆମର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭଳିଆ ମନ୍ତ୍ରୀ ଏମାନେ କାଠ ଗୁଡାକୁ ଆସିସାରନ୍ତେଣି। ଯଦି ଆପଣ ତଦନ୍ତକୁ ଆଗକୁ ସାମ୍ନାକୁ ଆଣିବେ, ତଦନ୍ତକୁ ଯଦି ଠିକ ଭାବରେ ତ୍ୱରାନ୍ୱିତ କରିବେ, ତଦନ୍ତକୁ ଯଦି ଆଇନ ବାଟରେ ଦେବାକୁ ଦିଆଯିବ, ଯଦି ଏଠି 5G କାମ କରିବ, ଯଦି ଆମର ଏଠି ପୋଲିସ ଡିପାର୍ଟମେଣ୍ଟ ସକ୍ରିୟ ହେବେ, ତଦନ୍ତ ଠିକ ରୂପେ ସୁଚାରୁ ରୂପେ ଯିବ, ତାହେଲେ ଏଠି ଯେତିକି ଅଛନ୍ତି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି କ୍ଷମତାରେ ବର୍ତ୍ତମାନ, ତା ଭିତରୁ ମାନେ 4 ଭାଗ ବାହାରି 3 ଭାଗ ବାହାରି ଆସିବେ, ସମସ୍ତେ କିଛି ନା କିଛି ଗୋଟେ ଗୋଟେ ୟା ସହିତ ଜଡିତ ଅଛନ୍ତି, କିଛି ଗୋଟେ କ୍ରାଇମ ସହିତ ଜଡିତ ଅଛନ୍ତି। ତେଣୁ କାହାକୁ ନେଇକି ସେ ଖୁଲାସା କରିବେ? ଯଦି ଖୁଲାସା କରୁଛନ୍ତି, ତଦନ୍ତ କରୁଛନ୍ତି, ତାଙ୍କରି କଥା ପଦାକୁ ବାହାରି ଆସିବ, ତାଙ୍କରି କଥା ପଦାରେ ପଡିଯିବ। 20 ବର୍ଷ ଶାସନ କାଳ ଭିତରେ 20ଟି ତଦନ୍ତ କଲେଣି, 20ଟି ତଦନ୍ତରୁ ଯଦି ଉର୍ଦ୍ଧ ତଦନ୍ତ କରିକି 6,77,00,000 ଖର୍ଚ୍ଚ କରି ସାରିଲେଣି, ସେ ଜାଣିଛନ୍ତି ଯଦି ମୁଁ ତଦନ୍ତକୁ ଠିକ ରୂପେ ନେବି, ମୋରି ମନ୍ତ୍ରୀ ମାନେ ତ ସାମ୍ନାକୁ ଆସିବେ, ମୋରି ବିଧାୟକ ମାନେ ତ ସାମ୍ନାକୁ ଆସିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ କେବେ ଚାହିଁବେ କି ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ? ତଦନ୍ତ ଯଦି ତ୍ୱରାନ୍ୱିତ ହବ ସେ ତାଙ୍କ ବିରୋଧୀ ଚାପ ପକେଇ ପାରୁଛନ୍ତି କି?
ଚାପ ପକେଇ ପାରୁଛନ୍ତି କି ବିରୋଧୀ ଏ ଦିଗରେ ଚାପ ପକେଇ ପାରୁଛନ୍ତି କି ବିରୋଧୀଙ୍କର ଭୂମିକା ଅତି ନିଶ୍ଚିତ ଭାବରେ ସକ୍ରିୟ ରହିବା କଥା ଯେତେବେଳେ ଆମେ ବସିକି ବିଧାନସଭାର କାଗଜ ଧରିକି ଖାଲି କହିଦଉଛୁ ଯେ ଏ ତଦନ୍ତର ଏତିକି ଏ ତଦନ୍ତକୁ କାହିଁକି ଆଗକୁ କରାଯାଉ ନାହିଁ ଏ ତଦନ୍ତକୁ କାହିଁକି କରାଯାଉନି କିନ୍ତୁ ତାକୁ ଯେତେ ପର୍ଯ୍ୟନ୍ତ ଆମେ ବିଧାନସଭାରୁ ରାଜରାସ୍ତା ପର୍ଯ୍ୟନ୍ତ ନ ଆଣିବୁ ଏ ତଦନ୍ତ ତଦନ୍ତ ପରିସରଭୁକ୍ତକୁ ଆସିବ ନାହିଁ କରେକ୍ଟ ଯେମିତିକି ବାଲେଶ୍ୱରରେ ଗୋଟେ ପ୍ରମୁଖ ପ୍ରସଙ୍ଗ ହଉଛି ଚିଟଫଣ୍ଡ ୱର୍ସ ଆଫେକ୍ଟେଡ ବାଲେଶ୍ୱର ବହୁ ଲୋକ ଚିଟଫଣ୍ଡରେ କ୍ଷତିଗ୍ରସ୍ତ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ପଇସାଟିଏ ମିଳୁନି କର୍ପସ ଫଣ୍ଡ 300 କୋଟି ଟଙ୍କା କୁଆଡ଼େ ଗଲା କମିଶନ ଅନ୍ତରୀଣ ରିପୋର୍ଟ ଦେଇସାରିଲେଣି କିନ୍ତୁ କିଛି ହଉନି ୟାକୁ ନେଇକି କଂଗ୍ରେସ କେବେ ଜନ ଆନ୍ଦୋଳନ ରୂପ ଦେଇପାରିଛି କି ବାଲେଶ୍ୱରରେ ପ୍ରଜ୍ଞା ମ୍ୟାଡମ୍ ନିଶ୍ଚିତ ଭାବରେ ମୁଁ କହିବି ୟା ପାଇଁ ଯେତେବେଳେ ଆପଣ ମାଇକ୍ରୋ ଫାଇନାନ୍ସ ଠୁ ଆରମ୍ଭ କରିକି ଯେତେବେଳେ ବି ଆମେ ଏଇସବୁ ଘଟଣା ଘଟିଛି କଂଗ୍ରେସ ଦୃଢ ଭାବରେ ତାକୁ ପ୍ରତିବାଦ କରିଛି କିନ୍ତୁ ଦେଖନ୍ତୁ ଯଦି ତାର ବ୍ରାଣ୍ଡ ଆମ୍ବାସେଡର ଚିଟଫଣ୍ଡର ବ୍ରାଣ୍ଡ ଆମ୍ବାସେଡର ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ସମସ୍ତେ ଭୁଲି ଗଲେଣି ଚିଟଫଣ୍ଡ କୁ ଭୁଲି ଗଲେଣି ଆପଣ ବି ଭୁଲି ଗଲେଣି ଆପଣଙ୍କ ଦଳ ବି ଭୁଲି ଗଲାଣି ମୁଁ ତ ସେଇ କଥା ଆପଣଙ୍କୁ ପୁଣି ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ବିରୋଧୀ ଦଳର ସକ୍ରିୟ ଭୂମିକା ରହିଛି ବିଧାନସଭା ଭିତରେ ଆମେ କାଗଜ କରିକି ପଢିବା ଅପେକ୍ଷା ରାଜରାସ୍ତାକୁ ଯେତେବେଳେ ବିରୋଧୀ ଦଳ ଓହ୍ଲେଇବା ଆକୁ ଆମେ ଗୋଟେ ଗଣମାଧ୍ୟମ ଗଣ ଆନ୍ଦୋଳନର ରୂପ ଦେବା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ ନଚେତ ଏ ଶୀତଳ ଭଣ୍ଡାର ଭିତରେ ରହିଯିବ ତଥାପି ଦେଖନ୍ତୁ ବର୍ତ୍ତମାନ ବିରୋଧୀ ଦଳର ଯୋଉମାନେ ପ୍ରମୁଖ ଭୂମିକା ନିଭାଉଛନ୍ତି ସେମାନଙ୍କର କର୍ତ୍ତବ୍ୟ ନିଶ୍ଚୟ ଅଧିକ ରହିଛି ଓକେ ଏ ଜନ ଆନ୍ଦୋଳନ ରୂପ ଦରକାର ଏ ସରକାରଙ୍କୁ ବରାବର ଜବାବ ମାଗିବା ଦରକାର ଯେ ଏ କମିଶନ କାହିଁକି ଗଠନ ହେଇଥିଲା ଯଦି କମିଶନ ରିପୋର୍ଟ ଦେଇଛନ୍ତି ତାହେଲେ କାହିଁକି ସାର୍ବଜନୀନ ହେଉନି ଏଠି ଚିଟଫଣ୍ଡ ଠକାମିର ଶିକାରଙ୍କ କଥା ଲୋକଙ୍କ କଥା ଆସୁଛି ଏଠି ଯେଉଁମାନେ ଦଙ୍ଗାଗ୍ରସ୍ତ ଲୋକଙ୍କ କଥା ଆସୁଛି ଏଠି ଚାବି ରତ୍ନଭଣ୍ଡାରର ଚାବି ହଜିବା ଭଳି ଗୋଟେ ଭାବାବେଗର କଥା ଆସୁଛି ଯେଉଁ ଭାବାବେଗ 4.5 କୋଟି ଓଡ଼ିଆଙ୍କ ସହିତ ଜଡ଼ିତ ତାହେଲେ କୁଆଡ଼େ ଗଲା ରିପୋର୍ଟ ଶ୍ରୀକ୍ତ ସାହୁ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି କାହିଁକି କାହିଁକି ଲୋକଙ୍କୁ ଠକାଯାଉଛି ରାଜ୍ୟବାସୀଙ୍କୁ କାହିଁକି ଅନ୍ଧାରରେ ରଖାଯାଉଛି ଆଉ ଏହା ଏକୁ ଯେଉଁଭଳି ଭାବେ ଚାପ ପଡ଼ିବା କଥା ସରକାରଙ୍କ ଉପରେ ଚାପ ପଡ଼ୁନି ଦେଖନ୍ତୁ ଯେଉଁ 20 ବର୍ଷ ଶାସନ ଭିତରେ ବିଜେଡି ବିଜେପି ମେଣ୍ଟ କିଛି ବର୍ଷ ଶାସନ ଥିଲା ବର୍ତ୍ତମାନ ଯେଉଁ ବିରୋଧୀ ଭୂମିକା ବିରୋଧୀ ଓଡ଼ିଶାରେ କେହି ନାହାନ୍ତି ନା କୌଣସି ଦଳ ବିରୋଧୀ ଭୂମିକା ନାହିଁ କେବଳ ଯଦି ବିରୋଧୀ ଥାନ୍ତି ସିଏ କେବଳ ସୂଚନା ଅଧିକାର କର୍ମୀ ସୂଚନା ଅଧିକାର କର୍ମୀ ସୂଚନାର ତଥ୍ୟ ଆଣନ୍ତି ଲୋକଲୋଚନକୁ ଆଣିଥାନ୍ତି ଯଦି ଯେଉଁ କଥା କହୁଛନ୍ତି ରତ୍ନଭଣ୍ଡାର ଚାବି କଥା 2018 ମସିହାରେ 2018ରୁ 2021 ହେଲାଣି ଆଜି ଯେଉଁ ନବୀନ ବାବୁ ଯାଉଛନ୍ତି ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପହଞ୍ଚିଲେ ଜଗନ୍ନାଥଙ୍କୁ ଦେଖିକିରି ବାନାକୁ ଦେଖିକିରି ନମସ୍କାର କରୁଛନ୍ତି କିନ୍ତୁ ରତ୍ନଭଣ୍ଡାର ଚାବିଟା କୁଆଡ଼େ ଗଲା ନବୀନ ବାବୁ ଚିନ୍ତା କରିଛନ୍ତି ନା ପାଣ୍ଡିଆନ ବାବୁ ଚିନ୍ତା କରୁଛନ୍ତି ଏଠି ନବୀନ ବାବୁ ସାରା ଓଡ଼ିଶାର ସବୁ ଜଗନ୍ନାଥ ପ୍ରେମୀଙ୍କୁ ଧୋକା ଦେଇଛନ୍ତି କିନ୍ତୁ ଓଡ଼ିଶାର ଜଗନ୍ନାଥ ପ୍ରେମୀ ନବୀନ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି କେବଳ ନିର୍ବାଚନ ସମୟରେ ମଦ ମାଂସ ଦେଇ ଭୋଟ କିଣିଛନ୍ତି ଯେଉଁ ବାଲେଶ୍ୱର କଥା କହିଲେ ବାଲେଶ୍ୱରରେ ବିରୋଧୀ ଦଳ କେହି ନଥିଲେ ନିରବ ସାଜିଥିଲେ ଯଦି ବିରୋଧୀ ଦଳ ଠିକ୍ ଥାନ୍ତେ ତାହେଲେ ଏଭଳି ପରିସ୍ଥିତି ହେଇନଥାନ୍ତା ଆଜି ବିଜେଡି ସେଠି ଜିତିନଥାନ୍ତା ଆଜି ଅଲଗା ଦଳ ଜିତିଥାନ୍ତେ ସେଠି ମଦ ମାଂସରେ ବିରୋଧୀ ଦଳ ବି ନିରବ ସାଜିଥିଲେ ଆପଣମାନେ ଗଣମାଧ୍ୟମରେ ଜାଣିଥିବେ ବିରୋଧୀ ଦଳ ଯାଇକିରି ହୋଟେଲରେ ବସିକି ଆସିଥିଲେ କିଛି ଗଣମାଧ୍ୟମରୁ ଆମେ ଶୁଣିବାକୁ ପାଇଥିଲୁ ବର୍ତ୍ତମାନ ଓଡ଼ିଶାର ବାସୀଙ୍କୁ ଜଗନ୍ନାଥ ପ୍ରେମୀଙ୍କୁ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବାବେଗ ସହିତ ଖେଳୁଛନ୍ତି ଓଡ଼ିଶାର ଯେଉଁ ହିନ୍ଦୁ ପ୍ରେମୀ ଅଛନ୍ତି ବର୍ତ୍ତମାନ ଏଇ ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ ଯେଉଁ 2018 ରତ୍ନଭଣ୍ଡାର ଚାବି ଆଜି ପର୍ଯ୍ୟନ୍ତ ପାଉନାହାନ୍ତି ତାହେଲେ ଆଉ ସିଏ କ'ଣ ପାଇବେ ତା ଆଗରୁ ଦେଖନ୍ତୁ 2016 ମସିହାରେ ଯେଉଁ ହୋଇଥିଲା ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ବହୁତ ଲୋକ ମରିଥିଲେ ତାପରେ ତଦନ୍ତ କମିଶନ ବସିଥିଲା 2016ରୁ 2021 5 ବର୍ଷ ଭିତରେ ସେ ତଦନ୍ତ କମିଶନ ଗଲା କୁଆଡ଼େ ତଦନ୍ତ ରିପୋର୍ଟ କ'ଣ ହେଲା ତାପରେ ତାକୁ ମଧ୍ୟ ମାନ୍ୟତା ଦିଆହେଲା ସିଏ ପୁଣି କୋଭିଡ୍ ହସ୍ପିଟାଲ ଭଲମନ୍ଦ ହୋଇକି ଚାଲିଲା ଏଠି ସରକାର ତଦନ୍ତ କମିଶନ କରୁଛନ୍ତି ତଦନ୍ତ କମିଶନ ନାଁରେ କମିଶନୀ ବେପାର ଚଲେଇଛନ୍ତି ଏଠି ଯେଉଁ ବିରୋଧୀ ଭୂମିକା ନାହିଁ ସୂଚନା ଅଧିକାର ଆଇନ ଯାହା ତଥ୍ୟ ଆମେ ଆଣୁ ଓକେ ମୁଁ ଆସିବି ବବିତା ମ୍ୟାଡମ୍ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେଉଁ କଥା ଆସୁଛି ଯେ ଗୋଟେ ପରେ ଗୋଟେ କମିଶନ ଗଠନ କରାଯାଉଛି ସେଇ ଟାଇମ୍ରେ ଲୋକଙ୍କ ରିଆକ୍ସନକୁ ଚାପି ଦେବା ପାଇଁ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଇଏ କମିଶନ ଗୋଟେ ଢାଲ କମିଶନ ତାଙ୍କ କାମ କରୁଛନ୍ତି କମିଶନକୁ ନେଇକି ପ୍ରଶ୍ନ ଉଠାଇବାର କିଛି ଆବଶ୍ୟକତା ନାହିଁ କାରଣ କମିଶନ ତାଙ୍କ କାମ କରୁଛନ୍ତି କମିଶନ ରିପୋର୍ଟ ଦେଉଛନ୍ତି କିନ୍ତୁ ଇଏ ସାର୍ବଜନୀନ କରାଯାଉନି ସରକାର କମିଶନ ନାଁରେ
ଲୋକଙ୍କର କେବଳ ଆଇ ୱାଚ୍ କରିବାରେ ଲାଗିଛନ୍ତି। 21 ବର୍ଷର ଯୋଉ ମାନେ ଦୁଃଶାସନ ଚାଲିଛି, ମୁଁ କହିବାକୁ ଚାହୁଁଛି ଯେ ଦୁଃଶାସନ ଚାଲିଛି, ଏବଂ ଏଇ ଯୋଉ କମିଶନ ନାଁରେ ଯୋଉ ଗରିବ ଆଦିବାସୀ ଲୋକଙ୍କର ହତ୍ୟା ଘଟଣା ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ଦୋଷୀ ମାନେ ସହଜରେ ବଞ୍ଚିକିରି ପଳଉଛନ୍ତି, ଲୋକଙ୍କର ଧାର୍ମିକ ଭାବନା ଏଥିରେ ସମ୍ପୃକ୍ତ ଅଛି, ଯାହାକି ଆମର ଭାଇ କହୁଥିଲେ ଶ୍ରୀମନ୍ଦିରର ଚାବି ଆଜି ପର୍ଯ୍ୟନ୍ତ ହଜିଛି, ରତ୍ନ ଭଣ୍ଡାର ଚାବି, କେତେ ରତ୍ନ କୁଆଡେ ଗଲାଣି, ଲୋକଙ୍କର ଧାର୍ମିକ ଭାବାବେଶ ସେଥିରେ ଜଡିତ ହେଇଛି, ଏବଂ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ହେଇଛି, ଯେଭଳି ବେବିନା ହତ୍ୟାକାଣ୍ଡ ଘଟିଛି କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଦୋଷୀମାନେ ତାର ଦୋଷୀର ଟେର ପାଉନି, ବା ଯେହେତୁ କମିଶନ ରିପୋର୍ଟକୁ ସର୍ବଜନୀନ କରାଯାଉନି ତାହେଲେ ଦୋଷୀମାନେ ଏଥିରୁ ବଞ୍ଚିକିରି ପଳଉଛନ୍ତି। ସେଭଳି ଭାବରେ ଲୋକଙ୍କର ଝାଡ଼ ଗୁହା ପଇସା ଯାହାକି ଚିଟ୍ ଫଣ୍ଡ ଜରିଆରେ ମାନେ ସରକାର ଲୁଟିଛନ୍ତି, ମୁଁ ତ କହିବି ସରକାର ହିଁ ଲୁଟିଛନ୍ତି, କାରଣ ଗ୍ରେଟ୍ ଆମ୍ବାସଡର ହୋଇକି ଯେତେବେଳେ ଚିଟ୍ଫଣ୍ଡ କମ୍ପାନୀ ମାନଙ୍କୁ ଏଇ ମନ୍ତ୍ରୀ ଏଇ ବିଧାୟକ ମାନେ ଲୋକଙ୍କ ନିକଟରେ ଲୋକାର୍ପିତ କରୁଥିଲେ, ସେତେବେଳେ ତାଙ୍କୁ ବିଶ୍ୱାସ ରଖି ଲୋକ ସେଥିରେ ଟଙ୍କା ଡିପୋଜିଟ୍ କରୁଥିଲେ ବା ବାନ୍ଧୁଥିଲେ, ସିଏ ତ ଢାଳ ଭୁଆ ପଇସା ସେମାନଙ୍କର ଗରିବ ଲୋକମାନଙ୍କର ଓଡ଼ିଶାର ସେ ସବୁ ଜିନିଷ ଏଥିରେ ଚାପି ହେଇକି ରହିଛି। ତେଣୁ 4.5 କୋଟି ଓଡ଼ିଆବାସୀ ବର୍ତ୍ତମାନ ଜାଣିବା ଦରକାର ଯେ ସରକାର କିଭଳି ଭାବରେ ତାଙ୍କର ଭାବାବେଗ ସହିତ ଖେଳୁଛନ୍ତି, ତାଙ୍କରି ଅର୍ଥ ସହିତ ଖେଳୁଛନ୍ତି, ତାଙ୍କ ରକ୍ତ ସହିତ ହୋଲି ଖେଳୁଛନ୍ତି ଏ ସରକାର। କମିଶନ ନାଁରେ ଲୋକଙ୍କୁ ଲୋକଙ୍କର ଯୋଉଭଳି ଭାବରେ ଠକୁଛନ୍ତି ଲୋକଙ୍କୁ ଏବଂ ଲୋକଙ୍କୁ ଭୁଆ ବୁଲାଉଛନ୍ତି, ଏଥିରେ ଲୋକମାନେ ସଚେତନ ହେବା ଦରକାର, ଏବଂ ମୁଁ ଭାବୁଛି ନିଶ୍ଚୟ ଲୋକମାନେ ସଚେତନ ହେଲେ ମ୍ୟାଡମ ସଚେତନ କରିବା ଦାୟିତ୍ୱ କାହାର? ଆଜ୍ଞା ତେଣୁ ସେମାନେ କମିଶନ ଗଠନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ସେଥିରେ ଭୁଆ ବୁଲାଉଛନ୍ତି। ଯଦି ଆମେ କିଛି ପ୍ରଶ୍ନ ପଚାରୁଛୁ ସେଥିରେ କହୁଛନ୍ତି ଯେ ଏଥିରେ ତଦନ୍ତ ଚାଲିଛି, କିନ୍ତୁ ଆଶ୍ଚର୍ଯ୍ୟ କଥା କି ତଦନ୍ତ ଚାଲିଛି, ପୁଣି ତଦନ୍ତ ରିପୋର୍ଟ ଆସିଲେ ମଧ୍ୟ ସେଥିରେ ପୁଣି ଏକ୍ଜାମ୍ ହଉଛି, କଣ ଏକ୍ଜାମିନେସନ ସେମାନେ ଅଣ୍ଡର ଏକ୍ଜାମିନେସନରେ ଅଛି ସେ ରିପୋର୍ଟ, ଆଶ୍ଚର୍ଯ୍ୟ ଲାଗୁଛି ଅଣ୍ଡର ଏକ୍ଜାମିନେସନ ରହିଛି, କଣ ଏଥିରେ ଏମ୍ଫିଲ୍ କରିବା ପାଇଁ ସେମାନେ ଏକ୍ଜାମ୍ ଦଉଛନ୍ତି ନା କଣ କରୁଛନ୍ତି? ସେ ଏକ୍ଜାମିନେସନ କରୁଛି କିଏ? ସେ ଏକ୍ଜାମିନେସନ ସେଣ୍ଟର ରହୁଛି କୋଉଠି? ଆଶ୍ଚର୍ଯ୍ୟ ଲାଗୁଛି, ସରକାରଙ୍କୁ ଏଇ ପ୍ରଶ୍ନ ପଚାରିବା ଆମର ମଧ୍ୟ ଦାୟିତ୍ୱ ଅଛି, ଏବଂ ଆମେ ପଚାରୁଛୁ ମଧ୍ୟ ଏବଂ ଲୋକଙ୍କ ସଚେତନତା ମଧ୍ୟ କରୁଛୁ, ଯେହେତୁ ସରକାର ସମସ୍ତେ ଚୁପ୍ ରହୁଛନ୍ତି ଯେ ପ୍ରକୃତରେ ଯେ କାହିଁକି ଏ ସାର୍ବଜନୀନ ହେଇପାରୁନି, ଏବଂ ଇଏ ସବୁ ପ୍ରସଙ୍ଗ ଲୋକଙ୍କ ଭାବାବେଗ ସହିତ ଜଡ଼ିତ, ଲୋକଙ୍କ ସହିତ ଜଡ଼ିତ, ଲୋକଙ୍କ ଆର୍ଥିକ ସ୍ଥିତି ସହିତ ଜଡ଼ିତ, ତ କେଉଁଠି ମହିଳାକୁ ନ୍ୟାୟ ସହିତ ଜଡ଼ିତ, କିନ୍ତୁ ଚୁପ୍ ରହୁଛନ୍ତି। ଇଏ ପ୍ରଜ୍ଞା ମ୍ୟାଡମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ତାହେଲେ ଏ ପ୍ରକୃତରେ ଲୋକ ତ ଭୁଲି ଯାଉଛନ୍ତି, ସର୍ଟ ଟର୍ମ ମେମୋରି, ଲୋକଙ୍କ ମେମୋରି ସର୍ଟ ଟର୍ମ ଭୁଲିଯିବେ, ଗୋଟେ ପ୍ରସଙ୍ଗ ଆସିବ ତାପରେ ଭୁଲିଯିବେ, କିନ୍ତୁ ବରାବର ହେଉଛି ଚାପ ପକାଇବା ଏବଂ ଏହି ପ୍ରସଙ୍ଗକୁ ନେଇକି ଗୋଟେ ପ୍ରେସର କ୍ରିଏଟ୍ କରିବା ଆଉ ଲୋକଙ୍କୁ ସଚେତନ କରିବା, ଏଟା କରାଯାଇପାରୁନି। ପ୍ରଜ୍ଞା ମ୍ୟାଡମ୍, ପ୍ରଥମେ ତ କହିବି ସାରା ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଯୋଉ ଭାବାବେଗ ସହିତ ଆପଣ କହିଲେ ଖେଳୁଛନ୍ତି ଚାବି କାଠି ରତ୍ନ ଭଣ୍ଡାର କଥା କୁହନ୍ତୁ, ଆରେ ଯିଏ ଓଡ଼ିଆ କହିପାରିଲେନି, ଓଡ଼ିଆ ପ୍ରତି ଯାହାର ସମ୍ବେଦନ ନାହିଁ, ଉତ୍କଳ ଗୌରବ ମଧୁସୂଦନଙ୍କ ପାଇଁ ଯାହାର ସମ୍ବେଦନଶୀଳତା ନାହିଁ, ଯିଏ ଓଡ଼ିଶା ପାଇଁ କୋଉମାନେ ଆଜି ସାକ୍ରିଫାଇସ୍ କରିଛନ୍ତି ଓଡ଼ିଶାକୁ ସ୍ଵାଧୀନତାରେ, ସେ ସବୁ ବିଷୟରେ ଯାହାର ଭାବାବେଗ ନାହିଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବାର ତାଙ୍କର ଯୋଗ୍ୟତା ହିଁ ନାହିଁ। ସିଏ ଆଜି ବସିଛନ୍ତି ମୁଖ୍ୟମନ୍ତ୍ରୀ, ସେ 4.5 କୋଟି ଓଡ଼ିଆଙ୍କର ଦୁଃଖ ବୁଝିବେ କେମିତି? ସେ ଜଗନ୍ନାଥ ମହାପ୍ରଭୁଙ୍କର ମହାତ୍ମା ବୁଝିବେ କେମିତି? ସେ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି। ମ୍ୟାଡମ ଆପଣ ଏ କଥା କହୁଛନ୍ତି, ବଟ 5 ଥର ତ ସେ ଜିତିକି ଆସିକି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଯଦି ଲୋକ ତାଙ୍କୁ ତ ନିର୍ବାଚିତ କରୁଛନ୍ତି, ଯଦି ଆପଣମାନେ ଏତେ ସଚେତନ ସୃଷ୍ଟି କରୁଛନ୍ତି ତାହେଲେ ଲୋକ ତାଙ୍କୁ କାହିଁକି ବିଶ୍ୱାସ କରୁଛନ୍ତି? କିଛି କିଛି ଯୋଉ ତଦନ୍ତ ନାଁରେ ଲୋକଙ୍କୁ ଭୁଆ ବୁଲାଉଛନ୍ତି, ବ୍ରେନ୍ ୱାଶ୍ କରୁଛନ୍ତି, ପିସି ସରକାର ଯାଦୁ ଭଳିଆ ଗୋଟେ ଦୋଭ ଦେଖାଉଛନ୍ତି ଯେ ମୁଁ ଆମେ ମାନେ ଆପଣଙ୍କ ପାଇଁ ଯୋଉ ଏଇସବୁ ଜିନିଷ ସବୁ ରଖିଛୁ, ଆବାସ ଯୋଜନା ହଉ, ସେ ଯେତେ ପ୍ରକାର ଯୋଜନା ତିଆରି କରୁଛନ୍ତି ତାକୁ ଇଲେକ୍ସନ ବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେ ମହିଳା କୁହନ୍ତୁ ଆମର SHG ଗ୍ରୁପ ହଉ, ସବୁ ଗୋଟେ ଗୋଟେ ଯୋଜନା ତିଆରି କରୁଛନ୍ତି, ଇଲେକ୍ସନ ବେଳକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଲୋକଙ୍କର ବ୍ରେନ୍କୁ ଏମିତି ୱାସ୍ କରିକି ଚାଲିଛନ୍ତି। କିନ୍ତୁ ପ୍ରକୃତରେ ଯଦି ପ୍ରକୃତ ବାସ୍ତବରେ ତଦନ୍ତ ହଉଥିଲା, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଶ୍ରୀ ଜିତେନ୍ଦ୍ର ସାହୁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରକୃତରେ ଏହାର ସଲ୍ୟୁସନ୍ଟା କ'ଣ? ଯେଉଁ ତଦନ୍ତ କମିଶନ ବସୁଛନ୍ତି, ଯେଉଁ ତଦନ୍ତ କମିଶନ ରିପୋର୍ଟ ଦେଉଛନ୍ତି, ସେଇଟା କେମିତି ସାର୍ବଜନୀନ ହେବ? ଲୋକ କେମିତି ଜାଣିପାରିବେ ପ୍ରକୃତରେ ଘଟଣା କ'ଣ ଘଟିଥିଲା, କିଏ ଷଡ଼ଯନ୍ତ୍ରକାରୀ, କାହିଁକି ଏ ଘଟଣା ଘଟିଥିଲା?
ये तो राज्यवासी चाहूंट जाना केमती जानवे देखो राज्यवासी जानवाक चाहते राज्यवासी सबू जनसाधारण जदि सचेतन हो सरकार को प्रत्याख्यन करेंगे तेल सरकार बदलें निश्चितता सर्वसम्मुख हम सर्वजनीन हम कारण ये सरकार बर्तमान सबू तदंतर रिपोर्ट चापिक रखिंट जेकि जो तदंत कमिशन कहते सी गोटे फास्ट एड जमी दुर्घटना घटे गोटे फास्ट एड सांगे सांगे दि जाए सेमती कौन अघटन घटी जेकोसी बड़ बड़ घटना घटी से तदंत कमिशन नाम फास्ट एड करदे तापर चुप होकर रखिदेव कारण तदंत कमिशन आम चली तदंत चली तदंत कौ जाए बर्तमान 5G सचिवता आसीगले आज पर्यंत 5G ट्रांसपेरेन्सी टेक्नोलोजी टाइम बाउंड तांकर अछि काईकि तदंत कमिशन से रिपोर्ट सार्वजनीन करना जदि तदंत कमिशन जतक कमिशन होती तदंत कमिशन सार्वजनीन कराए ये बर्तमान जितकी विधायक मंत्री अच्छा तादूर 70% आज्ञा जेल जावा थय कारण समस्त आधे भुक्तभोगी अच्छा रत्न भंडार हो चिटफंड होकोसी दंगा हो सबू थे बीजेडी दलर सब शासक दलर नेता मंत्री संप्रक्त अच्छा बर्तमान ओडिशार जनसाधारण सचेतन होगा दरकार जदि ओडिशार जनसाधारण निजर जनस्वार्थपी लगभग ए सरकार को प्रत्याख्यन करूँ तालग सरकार जेकोसी सरकार आसब निश्चित ए तदंत बाहर को बाहर ना सरकार कदापि ए तदंत बाहर को बाहर करना कि सार्वजनीन करना जो सूचना अधिकार कर्मी मैंने तदंत को सामना को आनी जो रिपोर्ट दाखल करी रिपोर्ट सार्वजनीन करत्या दिहे रास्ता घाटे माड़ दिहे मिथ्या केस दि जाऊँगी किंतु केतक तदंत कमिशन रिपोर्ट सरकार निजे दाखल कर विधानसभा सार्वजनीन कर सार्वजनीन कर ये लोकं भावाबेगर कथा ये लोकं भावाबेगर कथा ये चिटफंड भली सांघातिक कथा ये दंगा भलिया कथा ये स्वामी लक्ष्मणानंद हत्या भली सीरीयस कथा ये सांघातिक कथा किंतु एठी सार्वजनीन कर रिपोर्ट बबिता मैडम आपण शेष रिएक्शन नापी चाहिए कौन हाँ दरकार आभिमुख्य केमी ये लोक जानवे षड़ी किए केमती जानवे किए ताक ठकी जानवे कौन हाँ दरकार बबिता मैडम बहुत सुंदर कथा जितेन्द्र भाई कहले जे प्रकृत रे सरकार बदलवा दरकार एवं एहा लोक जानी सारे जे सेमाने न्याय पाइबा को हेले ए सरकार को बदलेबा को पड़िबो जेहेतु 21 वर्ष होला लोक को भुआ बुले ए सरकार जो भाई भाव में निजर दमन लीला चलती 5G एवं मो सरकार ना लोक भुआ बुलाऊंटे 5G जदि अच्छी लोक को जो मानने न्याय शीघ्र मिलूनी कौन पाई तांकर कौन 5G रे लक्ष्य कि 20 वर्ष पर्यंत गोटे केस रदंत हो पारे तदंत है रिपोर्ट को सर्वजारीन कर दोषी को मानने दंड मिलना तेणु यह सब जिन लोक निकट में पहुंचेब एवं आमे विरोधी पार्टी भाव में लोक को निश्चय सचेतन करूचु आग को लोक जाणीगले आग को जानवे और सरकार को बदलेबे ताहले सेमान को मध्य न्याय मिलिबो एवं जो भली भाव में दुर्नीति माने दुर्नीति चली दुर्नीतिग्रस्त सरकार को सेमाने निश्चय प्रज्ञा मैडम शेष रिएक्शन प्रथमे तो कहि भी माने रक्षक हेकि भक्षक साजिंट तेणु बर्तमान तुरंत लोक मैंने गोटे जदि सरकार 21 वर्ष निरविच्छिन्न जो शासन कला ये गोटे दमन लीला चल गोटे जो कहते गोटे हिटलर शासन चली हिटलर शासन को बदलवाई लोक मानसिकता को बदलवाक पड़ो ए सरकार बदलने जाए पुणी गोटे नुआ सरकार आसे निश्चित तो ओडिशा आगामी दिन गोटे सुनेली स्वप्न देखिए सरकार आसे सुनेली हम आप प्रस्तुत सरकार आसवाप निश्चित भाव कांग्रेस आज पर्यंत लड़े कर 24 घंटा सारा ओडिशा तार 24 घंटा स्वयं सपन जागरण कांग्रेस लोक लड़ू आज भी लड़ू काली भी लड़ी लड़ू था कोड़े कमिशन रिपोर्ट रु सब रिपोर्ट बोधे सार्वजनीन हो सारी था मैडम जदि लड़े करबू सार्वजनीन हो सारी था बहुत बहुत धन्यवाद प्रज्ञा मैडम थे बबिता मैडम थिले एवं जितेन्द्र साहू थिले सूचना अधिकार कर्मी बड़ कथा हेउची कारपेट तले कमिशन का रिपोर्ट काहीकि सार्वजनीन करा जाउनी राज्य सरकार राज्य कोषरु राज्य कोषरु एवं टिकसदाता टंकारु कोटि कोटि टंका खर्च करिछंती कमिशन रिपोर्ट देइछंती किंतु राज्यवासी जानी परुनांती रिपोर्ट रे कौन अछि सार्वजनीन करा जाउनी आउ केबे सार्वजनीन करा जिवो ए जवाब मागुछि ओडिसा समस्या सहिछि रोकटो को एट रखुछि नमस्कार।